ନମସ୍କାର ଦର୍ଶକ ବନ୍ଧୁ, ବଢ଼ିଲା ଆଶାକର୍ମୀ ଭଉଣୀମାନଙ୍କର ଦରମା। ତେବେ ବର୍ତ୍ତମାନ ଓଡ଼ିଶା ସରକାର ବା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଆଶା କର୍ମୀମାନଙ୍କର ପ୍ରୋତ୍ସାହନ ରାଶି। ତେବେ କେତେ କ'ଣ ଦରମା ବୃଦ୍ଧି ହେଲା ଆଶାକର୍ମୀ ଭଉଣୀମାନଙ୍କର, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିମା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଆଶାକର୍ମୀ ଏବଂ ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ପ୍ରସ୍ତୁତି ମା, ଗର୍ଭବତୀ ସ୍ତ୍ରୀ ମାନଙ୍କୁ ନିରବଚ୍ଛିନ୍ନ ଭାବେ କାମ କରି ଆସୁଥିଲେ ବା କରୋନା ସମୟରେ କାମ କରି ଆସୁଥିଲେ ଆଶା ଭଉଣୀ ବା ଆଶା ଦିଦିମାନେ। ତେବେ ତାଙ୍କର ଦରମା ଆଗରୁ ଥିଲା 4500 ଟଙ୍କା, ବର୍ତ୍ତମାନ ଦରମା ବୃଦ୍ଧି କରି 7000 ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର ବା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତା ସହିତ 208 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ 49,522 ଆଶାକର୍ମୀଙ୍କୁ। ତେବେ ଓଡ଼ିଶା ସରକାର ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ଆଶାକର୍ମୀଙ୍କ ପିଛାରେ। ତେବେ ତା ସହିତ ସେବାବୃତ୍ତି ନିବୃତ୍ତି ପାଇଁ 55 ଲକ୍ଷ ଟଙ୍କା ମଧ୍ୟ ବର୍ଷକୁ ଖର୍ଚ୍ଚ କରିବେ ଏବଂ 1 ଲକ୍ଷ ଟଙ୍କା ସେବାବୃତ୍ତି ପ୍ରୋତ୍ସାହନ ରାଶି ଏବଂ 50,000ରୁ 1 ଲକ୍ଷ ଟଙ୍କା ସାହାଯ୍ୟ ମଧ୍ୟ ପାଇପାରିବେ ଆଶାକର୍ମୀ ଭଉଣୀମାନେ। ଏବଂ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି 50,000ରୁ 1 ଲକ୍ଷ ଟଙ୍କା। ତେବେ ଯାହା ଗୋଟେ ଥିଲା ବଡ଼ ଖବର। ତେବେ ବର୍ତ୍ତମାନ ଆଶାକର୍ମୀ ବା ଭଉଣୀମାନଙ୍କର ଦରମା ବୃଦ୍ଧି ହେଇଛି। ତେବେ ଆଜି ଦରମା ବୃଦ୍ଧି କରିବା ସହିତ ଏ ଖୁସି ଖବରଟି ଘୋଷଣା କରିଛନ୍ତି ଆପଣମାନଙ୍କର ଭିକେ ପାଣ୍ଡିଆନ ସାର୍। ତେବେ ଖୁବ୍ ଶୀଘ୍ର ଆପଣମାନେ ଏଇ ମାସରୁ 7000 ଟଙ୍କା ଦରମା ପାଇପାରିବେ ଆଶାକର୍ମୀ ଭଉଣୀମାନେ।